ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଅପଡେଟ୍ ସାଙ୍ଗେ ଗୋଟେ ଖୁସି ଖବର ରହିଛି। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ସୁଭଦ୍ରା ଯୋଜନାରେ ଯଦି ଆପଣ ଟଙ୍କା ପାଇନାହାନ୍ତି କିମ୍ବା ପେଣ୍ଡିଂ ଅଛି, ଆପଣମାନେ ସମସ୍ତେ ଆଗକୁ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। କେମିତି ପାଇବେ ଆଉ କ'ଣ କରିବେ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ପ୍ରଥମେ ଆମେ ଗୁଗୁଲରେ ଟାଇପ୍ କରିବା ସୁଭଦ୍ରା ଯୋଜନା। ଦେଖନ୍ତୁ, ପେଜ୍ଟି ଓପନ୍ ହେଇଗଲା। ଏହା ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଆସିଗଲା। ଏଇ ୱେବସାଇଟ୍ରେ ଆପଣମାନଙ୍କ ପାଇଁ ଗୋଟିଏ ଅପସନ୍ଟେ ଆସିସାରିଛି ଆଉ ଏଇ ଅପସନ୍ ମାଧ୍ୟମରେ ଆମେ ଆମ ଟଙ୍କା ପାଇପାରିବା। ୱେବସାଇଟ୍ର ଟିକେ ତଳକୁ ଯିବା। ଦେଖନ୍ତୁ, ଏଠି ଲେଖା ହେଇଛି ଅଭିଯୋଗ। ଆମେ ଅଭିଯୋଗ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ଅଭିଯୋଗ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଗୋଟେ ପେଜ୍ଟେ ଓପନ୍ ହେଉଛି। ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇଦିଅନ୍ତୁ। ଆପଣଙ୍କର ଆଧାର ନମ୍ବର ଦେଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ ଓଟିପିଟେ ଯାଇଥିବ। ଆପଣ ଓଟିପିଟିକୁ ଏଣ୍ଟର କରିଦିଅନ୍ତୁ। ଓଟିପିକୁ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପନ୍ ହେଇଯାଇଛି। ଦେଖନ୍ତୁ, ଲେଖା ହେଇଛି ଅଭିଯୋଗ ପୋର୍ଟାଲକୁ ସ୍ୱାଗତ। ଦୁଇଟି ଅପସନ୍ ରହିଛି, ସେଥିରୁ ଆମେ ନିଜ ପାଇଁ ଅପସନ୍କୁ ଚୁଜ୍ କରିବା। ଦେଖନ୍ତୁ, ତଳେ ଆପଣଙ୍କର ସମସ୍ତ ଡିଟେଲ୍ସ ଶୋ କରୁଛି। ଟିକେ ତଳେ ଦେଖନ୍ତୁ, ଲେଖା ହେଇଛି ପରବର୍ତ୍ତୀ। ଆମେ ପରବର୍ତ୍ତୀ ଉପରେ କ୍ଲିକ୍ କରିବା। ନୂଆ ଗୋଟେ ପେଜ୍ ଆସିସାରିଛି ଆଉ ଏଇ ପେଜ୍ରେ ଦେଖନ୍ତୁ, ଲେଖା ହେଇଛି ଅଭିଯୋଗ ଦାଖଲ କରନ୍ତୁ। ତା ତଳେ ରହିଛି ଅଭିଯୋଗ ପ୍ରକାର ବାଛନ୍ତୁ। ସେଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ, ଦୁଇଟି ଅପସନ୍ ଆସୁଛି। ଯେଉଁଥିରେ ଆପଣମାନଙ୍କ ସମସ୍ୟାଟି ରହିଛି, ସେଥିରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତଳେ ରହିଛି ଗୁରୁତ୍ୱପୂର୍ଣ୍ଣ କଥାଟି। ଦେଖନ୍ତୁ, ଏଠି ଲେଖା ହେଇଛି ଏଥିରେ ଆପଣଙ୍କର ଅଭିଯୋଗ ଲେଖନ୍ତୁ। ଏଥିରେ 200 ଲେଟରରେ ଆପଣ ଅଭିଯୋଗଟି ଲେଖିଦିଅନ୍ତୁ। ଲେଖି ସାରିବା ପରେ ଦାଖଲ କରନ୍ତୁ ଅପସନରେ କ୍ଲିକ୍ କରି ଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଅଭିଯୋଗଟି ଦାଖଲ ହୋଇଯିବ। ଠିକ୍ ଏଇଭଳି ଭାବେ ଦାଖଲ କରନ୍ତୁ, ନେକ୍ସଟ କିସ୍ତିର ଟଙ୍କା ଆପଣମାନେ ପାଇପାରିବେ। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି।